ସ୍ୱରରେ ଖୋଲୁଛି ଜଗନ୍ନାଥ ଜମି ଜାଲିଆତିର ଗୁମର। ମିଛ ଡକୁମେଣ୍ଟ ଦେଇ ଜମି ହାତେଇବାକୁ ଷଡ଼ଯନ୍ତ୍ର। ସୋର ଥାନାରେ ତହସିଲଦାରଙ୍କ ପକ୍ଷରୁ ଏତଲା। ଭଲ କରି ଦେଖନ୍ତୁ, ଇଏ ହେଉଛି ସେହି ସବୁ ଜଗନ୍ନାଥ ଜମି ଯେଉଁ ଜମି ଉପରେ ଛିଡ଼ା ହୋଇଛି କୋଠା। ଏହି ଜମିକୁ ନିଜ ନାଁରେ ହଡ଼ପ କରି ନେଇଛନ୍ତି ସୋର ଅଞ୍ଚଳର ନିଶାକାର ପାତ୍ର। ଏଥିପାଇଁ ସେ ବିଭିନ୍ନ ଲୋକଙ୍କ ଠାରୁ ଟଙ୍କା ଆଣିଥିବା ଲୋକ ଅଭିଯୋଗ କରିଛନ୍ତି। ଏଥିରେ ତାଙ୍କୁ ଜାଲି ଦସ୍ତାବିଜ ଯୋଗାଡ଼ କରି ସହଯୋଗ କରିଥିବା ଅଭିଯୋଗରେ ଦୁଇ ଅମିନ ଚିତ୍ତରଞ୍ଜନ ପାଣିଗ୍ରାହୀ ଏବଂ ରବି ନାରାୟଣ ଦାସଙ୍କ ନାଁରେ ଏତଲା ଦେଇଛନ୍ତି ତହସିଲଦାର। ଶ୍ରୀ ଜଗନ୍ନାଥଙ୍କ ଟ୍ରଷ୍ଟ ଏବଂ ସୁପ୍ରିମକୋର୍ଟଙ୍କ ମିଛ ଅର୍ଡର ଦେଖାଇ ଏମାନେ ଜମି ହାତେଇବାକୁ କରିଛନ୍ତି ଷଡ଼ଯନ୍ତ୍ର। ଆମର ଅଛି ଦୁଇ ଅଢ଼େଇ ଏକର ହବ, ଆମର ପ୍ରଜାତିର ପର୍ଯ୍ୟାୟ ହିସାବରେ ଆମେ ବହୁତ ଦିନ ଅଛୁ ଆମେ ଏଠି। ଆଉ ଆମର ଏଠି ଜାଗାଟା ଆମେ ଚାଷ କରିକି ଖାଉଛୁ, ଆଉ ଏ ଏରିଆରେ ବହୁତ ଜାଗା ଅଛି ଜଗନ୍ନାଥ ଜାଗା, ସବୁ ଲୋକ ସବୁ ଚାଷ କରି ଖାଉଛନ୍ତି। କିଛି ଆଜ୍ଞା ସେ ବିଷୟରେ ଆଣିନି, ଆମେ ରାଜଭୋଗକୁ ପାଉଟି କାଟିଛୁ, ପଇସା ଦେଇଛୁ, ଆମେ ରାଜଭୋଗ ପାଉଟି ଆଣିକି କରୁଛୁ, ଏତିକି ହେଲା କଥା। ଆଉ କିଛି ଆଣିନି, କେଉଁଠୁ କାଟିଲେ? ବାଲେଶ୍ୱର ବ୍ରାଞ୍ଚ ଅଫିସ। ମୁଁ କାହାରିକୁ ଯେଉଁ ପାଞ୍ଚ ପଇସା ନେଇ ନାହିଁ, ମୋର ଖଜଣା ଦେଇଛି, ମୁଁ ଆପ୍ଲାଏ କରୁଛି। ନା ମୁଁ ମୋ ବ୍ୟକ୍ତିଗତ କଥା ନା, ସେ ସବୁ ଆଜ୍ଞା ଫଲ୍ସ ନା ଆଜ୍ଞା, ମୋର ବ୍ୟକ୍ତିଗତ କଥା, ମୁଁ ବ୍ୟକ୍ତିଗତ କଥା କହିଲି। ତହସିଲ ପକ୍ଷରୁ ଆପଣ କିଛି ନୋଟିସ ନା କିଛି? ସୋର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜଗନ୍ନାଥଙ୍କ ଜମି ହୋଇଛି ହଡ଼ପ। ଜଗନ୍ନାଥ ଜମି ସବୁକୁ ବ୍ୟକ୍ତିଗତ ନାଁରେ ସ୍ଥିତିବାନ ସତ୍ତ୍ୱେ ଦର୍ଶାଯାଇଛି ସ୍ଥାନାନ୍ତର। ଏଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବା ସହ ପ୍ରତି ତହସିଲଦାରଙ୍କୁ ରକ୍ଷଣବେକ୍ଷଣ ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। କାହାକୁ କହିବା ଦୁଃଖ, ସବୁ ତ ଜାଳି ଶୁଣିକି ସବୁ ଯାତ୍ରା ଚାଲିଛି, ସକାଳକୁ ତ ଜଳେଇଲା ପରେ ବି ସକାଳକୁ ସବୁ କାମ କରୁଛନ୍ତି କିନ୍ତୁ ଡେରିରେ, ସେଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି ବହୁତ ସମୟରେ, କ୍ଷେତ୍ରରେ ଅଫିସିଆଲ ହିସାବରେ ହଇରାଣ ହେଉଛନ୍ତି। ତେଣୁ ଯେତେ ଶୀଘ୍ର ସରକାର ତାଙ୍କ ଥ୍ରୁ ଦିଆଯାଉ, ଆଉ ଏଭଳି କାର୍ଯ୍ୟକ୍ରମ କରୁଥିବା ଲୋକଙ୍କୁ ଠିକ ଉପଯୁକ୍ତ ଶାସ୍ତି ଦିଆଯାଉ। ବ୍ୟକ୍ତିଗତ ଲୋକଙ୍କ ନାଁରେ ମ୍ୟୁଟେସନ ପାଇଁ ଜଗନ୍ନାଥ ପ୍ରଶାସକ ପୁରୀ ତରଫରୁ ଦୁଇଟା ବିଭିନ୍ନ ଡେଟ୍ରେ ଲେଟର୍ ଆସିଥିଲା, ଗୋଟେ 2020 ଆଉ ଗୋଟେ ହେଉଛି 5/1/2021। ଏଇଟା ମ୍ୟୁଟେସନ ପାଇଁ ଯେତେବେଳେ ଆମେ ପ୍ରୋସେସ୍ ଗଲୁ, ଭେରିଫାଏ କଲୁ, ଟିକିଏ ଡାଉଟ୍ କ୍ରିଏଟ୍ ହେଲା ସିଗ୍ନେଚର୍ ଆଉ ଯେଉଁ ସୁପ୍ରିମକୋର୍ଟର ଅର୍ଡ଼ର ଉପରେ, ତେଣୁକରି ଆମେ କ୍ଲାରିଫିକେସନ୍ ମାଗିଲୁ ପ୍ରଶାସକ ଶ୍ରୀମନ୍ଦିର ପୁରୀ। କ୍ଲାରିଫିକେସନ୍ ଆସିଲା, ସେଇଟା ହେଉଛି ଫର୍ଜ ଡକୁମେଣ୍ଟ, ଫେବ୍ରିକେଟେଡ଼ ଡକୁମେଣ୍ଟ ବୋଲି ଜଣାପଡ଼ିଲା। ତାପରେ ଆମେ ତାକୁ କ୍ୟାନସଲ୍ କଲୁ, କ୍ୟାନସଲ୍ କଲା ପରେ ଯେଉଁମାନେ ଆଣିକି ସବମିଟ୍ କରିଥିଲେ ସେ ଲେଟର୍, ସେମାନଙ୍କ ବିରୁଦ୍ଧରେ ଆମେ ଥାନାରେ FIR ଦେଇଛୁ। ଜଗନ୍ନାଥ ଜମି ହାତିବାକୁ ଷଡ଼ଯନ୍ତ୍ର। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏବେ ସୁଦ୍ଧା ସମ୍ପୃକ୍ତ ଅମିନଙ୍କ ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ? ମୁଖ୍ୟ କାର୍ପଟଦାର ନିଶାକାର ପାତ୍ରଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।